ରାଧେ ରାଧେ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ତ ଗର୍ଭଣା ସଂକ୍ରାନ୍ତିରେ ଆପଣମାନେ କେମିତି କ'ଣ ରୋଷେଇ କରୁଛନ୍ତି? ଆଉ ଯାହା ବି ରୋଷେଇ କରୁଛନ୍ତି, ପୁରା ପେଟ ପୁରା ଖାଇ ନିଅନ୍ତୁ, କାହିଁକିନା ଯେହେତୁ ଗର୍ଭଣା ସଂକ୍ରାନ୍ତି, ଆମକୁ ପେଟ ଫୁଲ୍ କରିକି ଖାଇବା କଥା। ତ ମୁଁ ବି ରୋଷେଇ କରିଛି ଆଜି। ତ ଦେଖନ୍ତୁ, ମୁଁ 3-4 ପ୍ରକାର ମଟର ନେଇଯାଇଛି, ତାକୁ ବତୁରେଇକି ରଖିଦେଇଥିଲି ରାତିରୁ। ଏତିକି ପରିବା ନେଇଛି। ଯେହେତୁ ମୁଁ ବେଶୀ ପରିବା ନେଇନି, ଯାହା ଥିଲା ମୁଁ ସେଇଆ ନେଇଯାଇଛି କରିବା ପାଇଁ। ଏଇଟା ଦେଖନ୍ତୁ ତ, ପରିବା କାଟିକି ମୁଁ ଧୋଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲସେ ତାକୁ ଧୋଇ ନେଉଛି ପାଣିରେ। ଧୋଇ ସାରିଲା ପରେ, ଯେହେତୁ ମୁଁ ଆଜି ବିନା ପିଆଜ ରସୁଣରେ ବନେଇବି ତରକାରୀ, ଦେଖନ୍ତୁ, ଏତିକି ଜିନିଷ ନେଇଛି ମସଲା ପାଇଁ। ଇଏ ଦେଖନ୍ତୁ, ଇଏ ପନିପରିବା ଧୋଇକି ମୁଁ ରଖିଦେଇଛି। ତ ବର୍ତ୍ତମାନ କ'ଣ କରିବା ନା, ଏଇ ଗରମ ମସଲା ଗୁଡ଼ିକୁ ଟିକେ କଢ଼ାଇରେ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡ କରିନେବି, ତାକି ଭଲ ଟେଷ୍ଟ ଆସିବ ଖାଇବା ପାଇଁ। ମୁଁ ଆଉ ବେଶୀ କିଛି ନେଇନି, ଏତିକି ଅଦା, ଟମାଟୋ। ତ ଟମାଟୋ ପକାଇ ଦେଇଛି ଦୁଇଟି। ଏଇଠି ଗ୍ରାଇଣ୍ଡର ହେଇକି ରେଡ଼ି ହେଇଗଲା ଆମର। ତ ବର୍ତ୍ତମାନ ମୁଁ କୁକର୍ ନେଇଯାଇଛି, ସେଇଥିରେ ଦୁଇଟା ତେଜପତ୍ର ପକାଇ ନେଲି। ଗୋଟେ ଟମାଟୋ ନେଇଛି, କାହିଁକିନା ଗ୍ରାଇଣ୍ଡର ପାଇଁ ମୁଁ 2-3ଟି ଟମାଟୋ ନେଇଯାଇଛି। ତାପରେ ମସଲା ବି ପକାଇ ନେଲି, ହଳଦୀ ଗୁଣ୍ଡ ଟିକେ ପକାଇ ନେଲି। ତାପରେ କ'ଣ ନା, ଲୁଣ ଟିକେ ପକାଇ ନେଇଛି ମୁଁ। ପକାଇଲା ପରେ ପୁରା ମସଲାକୁ ବର୍ତ୍ତମାନ ଆମେ ମିକ୍ସ କରିନେବା। କରିସାରିଲା ପରେ ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ପନିପରିବା ଯାହା କାଟିକି ଧୋଇକି ରଖିଥିଲି, ତାକୁ ପକାଇ ନେଉଛି। ପକାଇ ସାରି ଦେଖନ୍ତୁ, ପକାଇ ସାରିଲା ପରେ ମୁଁ କ'ଣ କରୁଛି ନା, ମଟର ଯାହା ବି ରଖିଥିଲି, ତାକୁ ବି ମୁଁ ଧୋଇ ନେଉଛି। କିନ୍ତୁ ଗାଁରେ ଥିଲେ ନା, ବହୁତ ପନିପରିବା, ବହୁତ ମଟର, ସବୁ ବିଭିନ୍ନ ଭେରାଇଟିର ସବୁ କରନ୍ତି। ଏଠି ତ ସେଗୁଡ଼ା ମିଳେନି। ତ ତାପରେ ଲୁଣ ଟିକେ ପକାଇ ନେଇଛି। ଦେଖନ୍ତୁ ମୋର ଅବସ୍ଥା କ'ଣ, ଝାଳରେ ପୁରା ଅବସ୍ଥା ସାଂଘାତିକ। ବର୍ତ୍ତମାନ ମୁଁ ଟିକେ ମୁହଁ ପୋଛି ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ସବୁ ପନିପରିବା ପକାଇ ସାରିଲା ପରେ ନା, ମିକ୍ସ କରୁଥିଲି। ତ ଦେଖନ୍ତୁ, କଷି ଦେଉଥିଲି। ତ ଦେଖନ୍ତୁ, କଷି କଷି ବର୍ତ୍ତମାନ ଇଏ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ବାସ୍ନା ବାହାରୁଛି। ଆଃ, ମଜା ଆସିଗଲା ବାସ୍ନା। ଖାଲି ଏମିତି ନୁହେଁ ଯେ ପିଆଜ ରସୁଣ ପକାଇଲେ ବାସ୍ନା ହେବ, ବିନା ପିଆଜ ରସୁଣ ବି ବାସ୍ନା ହୁଏ ଆଉ ଟେଷ୍ଟ ବି ଲାଗେ ଖାଇବା ପାଇଁ। ବର୍ତ୍ତମାନ ଆକୁ କଭର୍ କରିକି ଛାଡ଼ିଦେବା। ବର୍ତ୍ତମାନ ସିଝିବା ପାଇଁ ଆକୁ ଛାଡ଼ିଦେବା। ଠିକ୍ ଅଛି। ଦେଖନ୍ତୁ, ମୋର ତରକାରୀ ବନିକି ରେଡ଼ି। ବର୍ତ୍ତମାନ ଖାଇନେବା। ଠିକ୍ ଅଛି। ଆଉ ଆଜି ଏଇ ଦିନରେ ନା, ମୋର ପିଲାଦିନର କଥା ବହୁତ ମନେ ପଡ଼ୁଛି, କାହିଁକି ନା ଏଇ ଟାଇମ୍ରେ ମମି ଘରେ ରୋଷେଇ କରେ। ତ ଘାଣ୍ଟ ତରକାରୀ ମୁଁ ଘରେ ବିଲକୁଲ ବି ଖାଏନି। ତ ମମି ମୋତେ ବାଧ୍ୟ କରେ, ଖା, ଆଜି ଗର୍ଭ ପୁରେଇକି ଖାଇବା କଥା ଖା, ବାଧ୍ୟ କରେ। ମୁଁ ଏମିତି ଖାଇନି। କିନ୍ତୁ ଆଜି ଏମିତି ସିଚୁଏସନ୍ ଯେ ମୁଁ ସବୁ ପନିପରିବା ପକାଇ ଘାଣ୍ଟିକି ଖାଉଛି। ବାହାଘର ପରେ ତ ସବୁ ଚେଞ୍ଜ ହେଇଯାଏ ନା, ତ ସେ ଟାଇପ୍ର କଥା ହେଇଛି। ଯାହା ମିଳୁଛି ତାହା ଖାଇ ନେଉଛି। ନହେଲେ ମୁଁ ଝିଅ ବେଳେ ମମିଙ୍କ ଘରେ କିଛି ବି, ମାନେ ଘାଣ୍ଟ ତରକାରୀ ମୁଁ ବିଲକୁଲ ବି ଖାଇବିନି। ଏମିତି ହେଉଛି କଥା। କ'ଣ କରିବା? କିଏ ଦେବ ଫେରେଇ ଆଉ ସେ ପିଲାଦିନ? ତ ସେଗୁଡ଼ାକୁ ମନେ ପକାଇ ବି ଦୁଃଖ କରିବା କିଛି ଦରକାର ନାହିଁ। ଯେମିତି ଯାହା ହେଉଛି ସେମିତି ଚଳିବା, ଆଉ କ'ଣ କରିବା? ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇ ବି ନେଇଛି। ଭଲ ବି ଟେଷ୍ଟ ବି ଥିଲା, ମସ୍ତ ଲାଗୁଥିଲା। ତ ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। ଆଉ ସାଙ୍ଗମାନେ, ନିହାତି ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିନେବେ। ଜରୁର କମେଣ୍ଟ କରିକି ବତେଇବେ ଆପଣମାନେ କେମିତି ବନେଇଥିଲେ, ମୁଁ କେମିତି ବନଉଛି, କେମିତି ଲାଗୁଛି। ରାଧେ ରାଧେ।